ସେଦିନ କଲିକତା ଷ୍ଟେସନରୁ ବାହାରି ଦ୍ରୁତଗତିରେ ଜନକଦେଇପୁର ଷ୍ଟେସନ ଦିଗରେ ଗତି କରୁଥିଲା ଶତାବ୍ଦୀ ଏକ୍ସପ୍ରେସ। ଟ୍ରେନଟିର କୌଣସି ଏକ କୋଣରେ ଏକ ବଗିରେ ବସିଥିଲେ ଦୁଇ ସାଙ୍ଗ, ଜିତୁ ଏବଂ ରାକେଶ। ଦୁହେଁ ପିଲାଦିନର ଖୁବ୍ ଭଲ ସାଙ୍ଗ। ପିଲାଟି ଦିନୁ ଦୁହେଁ ସାଙ୍ଗ ଏକାଠି ସ୍କୁଲ ଯିବା, ଖେଳିବା, ସାଙ୍ଗ ହୋଇ ଆମ୍ବ ଚୋରି କରିବା ଆଦି କରନ୍ତି। ଆଜି ଦୁହେଁ ସାଙ୍ଗ କାହିଁ କେତେ ବର୍ଷ ପରେ ନିଜ ଗାଁକୁ ଫେରୁଛନ୍ତି। ନିଜ ଗାଁକୁ ଫେରିବା ଭାବି ଦୁହେଁ ସାଙ୍ଗ ବହୁତ ଖୁସି ଅଛନ୍ତି। ଜିତୁ, ଆଜି ଗାଁକୁ ଫେରିବା ବି କଷ୍ଟ ଲାଗୁଛି। ଦିନେ ଆମେ ସବୁବେଳେ ଗାଁରେ ରହି ମଜା କରିବା ଭାବୁଥିଲେ, ହେଲେ ଆଜି ଗାଁକୁ ଫେରିବା ପାଇଁ ବି ଦିନ କାଢ଼ିବାକୁ ପଡ଼ୁଛି। ଭଲ ହେଲା ମାଲିକ ଛୁଟି ଦେଲେ, ନହେଲେ ଏବେ ବି କେଉଁ ଫେରି ପାରିଥାନ୍ତେ କହିଲୁ। ଜିତୁ ଓ ରାକେଶ ଦୁହେଁ ବହୁତ ଗରିବ ଘରୁ ଆସନ୍ତି। ଜିତୁର ବାପା ଏ ଦୁନିଆରେ ନାହାନ୍ତି। ପରିବାର କହିଲେ ତାର ନିଜ ମା ଏବଂ ଜେଜେମା। ରାକେଶର ପରିବାର ତା ବାପା ରୋଜଗାର କରିବା ପାଇଁ ଅକ୍ଷମ। ରାକେଶକୁ ଯେବେ 10 ବର୍ଷ ହୋଇଥିଲା, ଏକ ଦୁର୍ଘଟଣାରେ ନିଜ ଆଖି ହରାଇଦେଲେ। ବଢ଼ୁଥିବା ବୟସ ଏବଂ ପରିବାର ଦାୟିତ୍ୱ ପାଇଁ ଦୁଇ ସାଙ୍ଗ ଏକାଠି କଲିକତା ଚାଲିଲେ କିଛି କାମ ଆଶାରେ। କଲିକତା ପରି ବଡ଼ ସହର। ଦୁହେଁ ସାଙ୍ଗ ଏକ ଗୋଦାମରେ ରହି କାମ କଲେ ଏବଂ ମାସିକ ଘରକୁ ଟଙ୍କା ପଠାଉଥିଲେ। ସେଦିନଠୁ ନେଇ ଆଜି ଯାଏଁ ଦୁଇ ସାଙ୍ଗ ନିଜ ଗାଁକୁ କେବେ ମଧ୍ୟ ଫେରିନାହାନ୍ତି। କିନ୍ତୁ ଆଜି ଦୀର୍ଘ 8 ବର୍ଷ ପରେ ଦୁହେଁ ସାଙ୍ଗ ନିଜ ଗାଁକୁ ନୂଆବର୍ଷ ଛୁଟିରେ 10 ଦିନ ପାଇଁ ଗାଁକୁ ଆସିଛନ୍ତି। ଦୁହେଁ ଗାଁକୁ ଫେରିବା ପାଇଁ ବହୁତ ଖୁସି ଅଛନ୍ତି। ସେ ପିଲାଦିନ ସ୍କୁଲ, ସେ ଗାଁର ପାନ ଦୋକାନ, ନିଜ ପୁରୁଣା ଚାଳିଆ, ଆଟୁଘର, ଗାଁର ନଦୀ, ଏମିତି ଭାବୁ ଭାବୁ ଟ୍ରେନଟି ଜନକଦେଇପୁର ଷ୍ଟେସନରେ ପହଞ୍ଚିଲା। ଷ୍ଟେସନ ଠାରୁ ଜିତୁ ଏବଂ ରାକେଶଙ୍କ ଘର ପ୍ରାୟ 3 କିଲୋମିଟର ଦୂରରେ ଅବସ୍ଥିତ। ଅଟୋ ଆଦି ସୁବିଧା ସତ୍ତ୍ୱେ ଦୁହେଁ ସାଙ୍ଗ ନିଷ୍ପତ୍ତି ନେଲେ ନିଜ ଗାଁକୁ ଚାଲିକି ଯିବାର। ଦୁହେଁ ଏଥର ଘରକୁ ଫେରିବା ବେଳେ ନିଜ ଘରେ କାହାରିକୁ ମଧ୍ୟ ଜଣାଇ ନଥିଲେ। ଯେବେ ବି ଘରେ ଗାଁକୁ ଫେରିବା କଥା କୁହେ, ମା ମନା କରେ। ଏଥର କିନ୍ତୁ ମାକୁ ସାମ୍ନାରୁ ଯାଇକି ଚମକାଇ ଦେବି, ଚାଲ ଜିତୁ ଘର ଆଡ଼େ ଯିବା। ନଦୀର କୂଳରେ କୂଳରେ ଦୁହେଁ ସାଙ୍ଗ ନିଜ ଗାଁ ଆଡ଼କୁ ଗତି କରୁଥିଲେ। ଗାଁ ଯେତେବେଳେ ପାଖକୁ ଆସୁଥିଲା, ଆନନ୍ଦ ଉଲ୍ଲାସରେ ମନ ଭରି ଉଠୁଥିଲା। ଆରେ ରାକେଶ, ଗାଁ କେତେ ବଦଳି ଗଲାଣି ନା ରେ? ପିଲାଦିନେ ତ ଗୋଟେ କି ଦୁଇଟା ଛାତ ଘର ଥିଲା, ହେଲେ ଏବେ ତ ପ୍ରାୟ ଛାତ କି ଆଜେଷ୍ଟ ପକାଇ ସାରିଲାଣି। ଆରେ ଦେଖ, ଗାଁ ପାନ ଦୋକାନ ଏବେ ବି ସେମିତି ହିଁ ଅଛି। ଆରେ ତୁ ଏପଟେ ଦେଖେ, ଆମ ସ୍କୁଲ କେତେ ବଦଳି ଗଲାଣି। କୁଆଡ଼େ ଯାଉଛ ପିଲେ? ହଠାତ୍ ଏ ଶବ୍ଦ ଶୁଣି ଦୁଇ ସାଙ୍ଗ ଚମକି ଗଲେ। ପଛକୁ ବୁଲି ଦେଖିଲେ ଏକ ବୁଢ଼ୀ ମା। ଆରେ ଶୁଭୁନି ନା କ'ଣ? କୁଆଡ଼େ ଯାଉଛ ପିଲେ? ଜିତୁ ଆଗକୁ ଆସି କହିଲା, ମା, ଗଙ୍ଗାନାରାୟଣପୁର। ଆମରି ଗାଁକୁ? ତମେ କିଏ କହିଲ? କାହା ଘରକୁ ଯାଉଛ ପିଲେ? ମା, ମୁଁ ରାକେଶ, ଆଉ ଏ ମୋ ସାଙ୍ଗ ଜିତୁ। ଆମେ ଏ ଗାଁରେ ପିଲାଦିନେ ରହୁ। ମୁଁ ନିତ୍ୟାନନ୍ଦ ବାବୁଙ୍କ ପୁଅ। ହଠାତ୍ ବୁଢ଼ୀର ଭାବ ବଦଳିଗଲା ଓ ସେ ରାକେଶକୁ ଧରି କହିଲା, ତୁ ସେ ନିତିଆ ପୁଅ? କେତେ ବଡ଼ ହୋଇଗଲାଣୁ? ଏଡ଼ିକିଟେ ହେଇଥିଲୁ, ତତେ ଦେଖିଥିଲି। କାମ କରିବାକୁ ବିଦେଶ ଗଲୁ ଯେ କୁଆଡ଼େ, ଆଉ ଗାଁକୁ ଫେରିଲୁନି। ତୋ ମା ତତେ ବହୁତ ମନେ ପକାଏ ଯେ ତୁ କାହିଁ ଆସିଲୁ ଏ ମଶାଣୀକୁ। ଆଉ ମଶାଣୀ ଶବ୍ଦ ଶୁଣି ହଠାତ୍ ଜିତୁ ଏବଂ ରାକେଶ ସ୍ତବ୍ଧ ହୋଇଗଲେ ଓ ପଚାରିଲେ, ମଶାଣୀ? ଏ କ'ଣ କହୁଛୁ ବୁଢ଼ୀ ମା? ହଁ ରେ ବା, ମଶାଣୀ ନୁହେଁ ତ ଆଉ କ'ଣ। ଏଇ 2 ସପ୍ତାହ ତଳୁ ଏ ଗାଁରେ କଳା ଶକ୍ତି ବୁଲୁଛି। ଗୋଟେ ପରେ ଗୋଟେ ସବୁ ଟୋକା ପିଲା କୁଆଡ଼େ ଅଦୃଶ୍ୟ ହୋଇଯାଉଛନ୍ତି, ଆଉ ସକାଳ ମିଳୁଛି ତ ଏମାନଙ୍କ ହାତ ମାଂସ। ଏହା କହି ବୁଢ଼ୀ କାନ୍ଦିବାକୁ ଲାଗିଲା। ଜିତୁ ବୁଢ଼ୀକୁ ଚୁପ୍ କରାଇଲା। ଚୁପ୍ ହୋଇ ସେ ବୁଢ଼ୀ କହିଲା, ଲୋକେ କହୁଛନ୍ତି ଗାଁର ପୋଖରୀ ପାଖେ ଯେଉଁ ବରଗଛ ଅଛି, ସେଠିକି ଯିଏ ସନ୍ଧ୍ୟା ପରେ ଗଲା ସେ ଫେରୁନି କୁଆଡ଼େ। ଏବେ ମୁଁ ଗାଁ ପଞ୍ଚାୟତରୁ ହିଁ ଫେରୁଛି। ସରପଞ୍ଚ ଫଇସଲା କଲେ କି କେହି ସନ୍ଧ୍ୟା 6 ପରେ ସେଠିକି ଯିବେନି। ତମେ ବି ଛୋଟ ପିଲା, ସନ୍ଧ୍ୟା 6 ପରେ ସେଠିକି ଯିବନି। ମୋ ପିଲାମାନେ, ଭଗବାନ ତୁମର ମଙ୍ଗଳ କରନ୍ତୁ, କହି ବୁଢ଼ୀ ସେଠାରୁ ପଳାଇଲା। ଦୁଇ ସାଙ୍ଗ ସେ ବୁଢ଼ୀ କଥା ଭାବିଲେ। କହିଲେ, ଗାଁରେ ସବୁ କ'ଣ ଚାଲିଛି? ହଉ ଚାଲ ଘର ଆଡ଼େ, କହି ଦୁଇ ସାଙ୍ଗ ଗାଁ ଭିତରେ ପଶିଲେ। ଗାଁ ସଭା, ଗାଁ ସାରା ଲୋକ ସେ ଭୂତ ଏବଂ ସେଥିରୁ କେମିତି ରକ୍ଷା ପାଇବେ ଭାବୁଛନ୍ତି। ଗାଁରୁ 10ଟି ପିଲା ହଜିଲେଣି ଯେ ସେଥିରୁ 2 ଜଣଙ୍କର ଏପର୍ଯ୍ୟନ୍ତ ପତ୍ତା ନାହିଁ। ବାକି ମିଳିଥିଲା ପିଲାଙ୍କ ଭିତରୁ କାହାର ମୁଣ୍ଡ ନାହିଁ ତ କାହାର ହାତ ଗୋଡ଼। ସେ ରେବତୀ ପୁଅର ତ ଖାଲି ହାତ ମିଳିଲା। ବିଚାରୀର ଦୁନିଆରେ ପୁଅ ଛଡ଼ା କେହି ନଥିଲେ। ଶିବନା, ତମ ପାନ ଭାଙ୍ଗିଦେଲି। ମୁଁ ମୋ ପିଲାଙ୍କୁ ଏବେ ଘରୁ ବାହାର ବି କରୁନି ଯେ ତୁ ପାନ ଦେ, କାମକୁ ବାହାରିଆ। ସରପଞ୍ଚ ଠିକ୍ ନିଷ୍ପତ୍ତି ନେଲେ। ଘରକୁ ନ ବାହାରିବା ହିଁ ଠିକ୍। ସନ୍ଧ୍ୟା 6 ପରେ ଏମିତି କେତେ ଦିନ ଘରେ ରହିବା? ଘଟଣା ଶାନ୍ତ ହେଉ, ସରପଞ୍ଚ ବାବୁ ଆପେ ଘୋଷଣା କରିବେ। ଏ ସମସ୍ତ ଘଟଣା ଦୁଇ ସାଙ୍ଗ ଶୁଣି ନିଜ ଘର ଆଡ଼େ ଗଲେ। ଦୁହିଁଙ୍କ ଘର ପାଖାପାଖି ଏମିତି କଥା ହୋଇ ଦୁହେଁ ନିଜ ନିଜ ଘର ଭିତରକୁ ଗଲେ। ଦୁହିଁଙ୍କ ଘର ଲୋକ ଦୁହିଁଙ୍କୁ ଦେଖି ବହୁତ ଖୁସି ହେଲେ ଏବଂ 2 ଜଣଙ୍କୁ ଗାଁରେ ଭୂତର ପରିସ୍ଥିତି ବିଷୟରେ ଅବଗତ କରାଇଲେ। ମା, ମୁଁ ଏ ଭୂତରେ ବିଶ୍ୱାସ ନାହିଁ।
ସହର ଲୋକ ଏଗୁଡ଼ା ମାନନ୍ତିନି। ସେମିତି କହନା, ଏକ ତ ତୁ ନ ଜଣେଇ ଆସିଲୁ, ମୁଁ ତ ଜାଣିଥିଲେ ଆସିବାକୁ ମନା କରିଥାନ୍ତି। ଆସିଲୁ ଯଦି ଏବେ ଏ ଗାଁରେ କିଛି ଠିକ୍ ଚାଲୁନି, ତତେ ଜଗିବାକୁ ହେବ। ଏମିତି ହେଲେ କ'ଣ ଚଳିବ? ଠିକ୍ ଅଛି ମା। ଆରେ ଜିତୁ, ଭଲରେ ପହଞ୍ଚିଲୁଟି? ହଁ ମାଉସୀ, ଆମ ଭଲରେ ପହଞ୍ଚିଲୁ। ବାପରେ, ଇଏ ତ ବୁଝୁନି। ତୁ ଶୁଣ, ସନ୍ଧ୍ୟା ହେଲେ ସେ ପୋଖରୀ ଆଡ଼େ ଯିବନି ହେଲା। ହଁ ମାଉସୀ, ମା ବି ମତେ ସବୁ କହିଲା। ମୋ ସୁନା ପୁଅ, ତୋ ସାଙ୍ଗକୁ ବି କହ। ହଉ ଜିତୁ, ଚାଲ ଯିବା। ମା, ଆମେ ଯାଉଛୁ ଟିକେ ଗାଁ ବୁଲିବାକୁ, ଆଉ ପୁରୁଣା ସାଙ୍ଗଙ୍କ ସହ ଦେଖା ହୋଇ ଜଲ୍ଦି ଆସିଯିବୁ। ଦୁହେଁ ସାଙ୍ଗ ଗାଁରେ ବହୁତ ବୁଲାବୁଲି କଲେ। କିଛି ପୁରୁଣା ସାଙ୍ଗ, କିଛି ପୁରୁଣା ଜାଗା। ଦୁହେଁ ବହୁତ ଖୁସି ସହିତ ଟିକେ ଭାବୁକ ହୋଇଗଲେ। ବୁଲାବୁଲି ଆସି ଦୁହେଁ ପାନ ଦୋକାନ ପାଖରେ ପହଞ୍ଚିଲେ। କ'ଣ ନେବ ଭାଇ? ମଧୁଅଜା 2ଟା ଚାହା। ଅଜଣା ଲୋକଙ୍କ ଠାରୁ ମଧୁଅଜା ନାଁ ଶୁଣି ଦୋକାନୀ କହିଲା, କିଏ ବାବୁ? ଜାଣିପାରିଲେନି? କ'ଣ ଅଜା ଜାଣିପାରୁନ? ମୁଁ ରାକେଶ, ଆଉ ଏ ଜିତୁ, ପିଲାଦିନେ ଆସୁ। ଆରେ ଜିତୁ ଆଉ ରାକେଶ କ'ଣ କିରେ ପିଲେ, ଏତେ ବର୍ଷ ପରେ ଦେଖା। ଅଜା, କଲିକତାରେ ରହିକି କାମ କରୁଛୁ। ସେଇଟା ତ ମତେ ଜଣା ଯେ ତମେ ଗାଁରୁ ଗଲ ଯେ ଗଲ, ଜମାରୁ ଦେଖା ନାହିଁ ତମର ମଝିରେ। ହଉ ବସ ବସ, ନିଅ ଚାହା। ଦୋକାନୀ ଚାହା କଲାବେଳେ କହିଲା, ଆଉ ଗାଁ କଥା ଶୁଣିଲଣି? ହଁ ଅଜା, ଜାଣିଲୁ ଯେ। କ'ଣ ଏସବୁ? ଇଏ ରାକେଶ ତ ବିଶ୍ୱାସ ବି କରୁନି ଏଗୁଡ଼ା। ବିଶ୍ୱାସ କରୁନୁ ଯଦି ଶୁଣେ। ଆଜି ବୁଧ ତ ରବିବାର ଦିନ କଥା। ଗାଁର 2ଟା ପିଲା ଏଠୁ ଚା ପିଇକି ଗଲେ ଗାଁ ପୋଖରୀ ଆଡ଼େ। ମୁଁ ତାଙ୍କୁ କହିଲି, ସେପଟେ ଯାଅନି, ଦିନ ଠିକ୍ ନୁହେଁ। ସେମାନେ ତଥାପି ଗଲେ। ଯିବାର ଅଧଘଣ୍ଟା ହବ ମୁଁ ଦୋକାନ ବନ୍ଦ କରୁଥାଏ। ମତେ ତ ଭାରି ଭୟ। ମୁଁ ଦୋକାନ ବନ୍ଦ କରିକି 7ଟା ନ ହଉଣୁ ଘରକୁ ପଳାଉଛି। ଦୋକାନ ବନ୍ଦ କରିକି ଗଲା ବେଳକୁ ଗାଁରୁ କିଛି ଲୋକ ପୋଖରୀ ଆଡ଼େ ଦୌଡ଼ିକି ଗଲେ। ମୁଁ ବି ତାଙ୍କ ପଛେ ପଛେ ଯାଇକି ଦେଖେ ତ ସେ 2ଟା ପିଲା ଆଉ ନାହାନ୍ତି। ଆରେ ବାବାରେ, ଅଜା 6ଟା ବାଜିବ, ଆମେ ଯାଉଛୁ। ହଁ, ମୁଁ ବି ଦୋକାନ ବନ୍ଦ କରିକି ଯାଉଛି ଏବେ। ଉଭୟ ଜିତୁ ଓ ରାକେଶ ଘରକୁ ଗଲେ, ଖାଇକି ଶୋଇଲେ। ରାକେଶକୁ ନିଦ ହଉନଥାଏ। କଲିକତା ସେ ଶୋଇଲା ବେଳକୁ ରାତି 11। ଏଠି କେମିତି 8ଟାରେ ନିଦ ହେବ? ଗାଁରେ ସମସ୍ତେ 8ଟା 9 ବାଜଣ ଲାଇଟ୍ ବନ୍ଦ କରିକି ଶୋଇପଡ଼ିଲେ। ତା ପରଦିନ ସକାଳୁ ଦୁହେଁ ସାଙ୍ଗ ଗାଁ ଆଡ଼କୁ ବୁଲିବାକୁ ଗଲେ। କିଛି ପୁରୁଣା ସାଙ୍ଗଙ୍କ ସହ ଭେଟ ହୋଇ କ୍ରିକେଟ ଖେଳିଲେ। ଗାଁରେ ସାର୍ମାନଙ୍କ ସହ ଭେଟ ହେଲା। ସାର୍ ଦୁହିଁଙ୍କୁ ଦେଖି ବହୁତ ଖୁସି ହେଲେ। ଗାଁ ବୁଲି ଫେରିଲା ବେଳକୁ ଟିକେ ଡେରି ହେଇଗଲା। ଫେରିଲା ବେଳେ 2 ସାଙ୍ଗ ଗାଁ ବିଷୟରେ କଥା ହେଉଥିଲେ। ଗାଁ ଲୋକ ସିନା ଆମକୁ ଦେଖି ଖୁସି ହେଲେ, କିନ୍ତୁ ସମସ୍ତେ ମନରେ କୋଉଠି ନା କୋଉଠି ଡରି ବି ଅଛନ୍ତି ଏ ଭୂତ କଥାରେ। ରାକେଶ, ତୁ କ'ଣ ଭାବୁଛୁ ଏ ଭୂତ ବିଷୟରେ? ମୋର ସବୁ ଉପରେ ବିଶ୍ୱାସ ନାହିଁ। ଆଜି ଭାବୁଛି ସନ୍ଧ୍ୟାରେ ବୁଲିବାକୁ ଆସିବି। ନାରେ ଭାଇ, ସେ ଭୁଲ କରନି। ତୁ କାହିଁ ଡରୁଛୁ? ସେ ଭୂତ କିଛି ନାହିଁ। ଆଜି ସନ୍ଧ୍ୟାରେ ଚାଲ ସେ ନଦୀ ଆଡ଼େ ବସିବା। ଜିତୁର ବହୁତ ମନେ କରିବା ସତ୍ତ୍ୱେ ରାକେଶ ତାକୁ ବାଧ୍ୟ କଲା ଏବଂ ଶେଷରେ ଜିତୁ ହାର ମାନି କହିଲା, ଠିକ୍ ଅଛି, ହେଲେ 6ଟା ପୂର୍ବରୁ ଫେରିଆ। ଶୀତର ସନ୍ଧ୍ୟାରେ ଦୁହେଁ ସାଙ୍ଗ ନଦୀ କୂଳରେ ବସି ଗାଁର ମଜା ନେଉଥିଲେ। ଧୀରେ ଧୀରେ ରାତି ଆସିଲା। ଜିତୁ ଯିବା ପାଇଁ କହିଲା, ହେଲେ ରାକେଶ ତାକୁ କିଛି ସମୟ କହି ରଖିଦେଲା। ଏମିତି ବସୁ ବସୁ 7ଟା ହେଇଗଲା। ଏବେ ଜିତୁ ଅଧୈର୍ଯ୍ୟ ହୋଇଗଲା। ରାକେଶକୁ ରାଗି କହିବାରୁ 2 ସାଙ୍ଗ ବାହାରିଲେ। ନଦୀରୁ ଫେରିବା ରାସ୍ତାରେ ହିଁ ସେ ପୋଖରୀ ଓ ବରଗଛ ପଡ଼େ। ଜିତୁ ବହୁତ ଡରି ଡରି ଯାଉଥିଲା। ପୋଖରୀ ଆସିଲା। ଜିତୁ ରାକେଶ ଯାଉଥିଲେ କି ହଠାତ୍ ତାଙ୍କ ପଛରେ କିଛି ଭୁସ୍ କରିଗଲା। ଜିତୁ ଡରିକି ପଛକୁ ଦେଖେ ତ କିଛି ନାହିଁ। ରାକେଶ ପଛକୁ ଚାହିଁ କହିଲା, କ'ଣ ଦେଖୁଛୁ? ଚାଲ। ଦୁହେଁ ଆଗକୁ ବୁଲି ବଢ଼ିବାକୁ ଲାଗିଲେ। ପଛରୁ ଶବ୍ଦ ଆସିଲା, ସାଙ୍ଗ। ପଛକୁ ମୁଡ଼ିକି ଯାହା ଦେଖିଲେ ଦୁହିଁଙ୍କର ଅବସ୍ଥା ଖରାପ ହେଇଗଲା। ସେମାନେ ଦେଖିଲେ ପଛରେ ସେମାନଙ୍କର ପିଲାଦିନ ସାଙ୍ଗ ଅଭି ଠିଆ ହୋଇ। ଅଭି, ତୁ ତ ମରିଯାଇଥିଲୁ ନା? ଯାହାକୁ ତମେ ମାରିଥିଲ।